ନାଁ ହେଉଛି କ୍ଷୁଦିରାମ ସାଙ୍କର, ପୂର୍ବତନ ଚେୟାରମ୍ୟାନ ରାୟଗଡ଼ ପଞ୍ଚାୟତ ସମିତି। ବର୍ତ୍ତମାନ ମୁଁ ଜନଜାତି ତଥା ରାୟଗଡ଼ ବ୍ଲକରେ ଆଠଟା ଆଦିବାସୀ ବର୍ଗର ଲୋକ ଅଛନ୍ତି, ତାଙ୍କର ସର୍ବସମ୍ମତି କ୍ରମେ ମୁଁ ବର୍ତ୍ତମାନ ସେ ଆଦିବାସୀ ବର୍ଗର ସଭାପତି ରହିଛି ରାୟଗଡ଼ ପଞ୍ଚାୟତ ସମିତି। ଆଜି ବିଶ୍ୱ ପରିଷଦ ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ ମାସ 9 ତାରିଖରେ ଆମେ ବିଶ୍ୱ ପରିଷଦର ନିର୍ଦ୍ଦେଶ କ୍ରମେ ଆମେ ଜନଜାତି ଦିବସ ପାଳନ କରୁଛୁ, ସେଥିପାଇଁ ବୋଲି ଆଜି ଆମେ ରାୟଗଡ଼ ପଞ୍ଚାୟତ ସ୍ତରୀୟ ଆଦିବାସୀ ଦିବସ ପରିଷଦ ପାଳନ କଲୁ ଏବଂ ସେ ଅନୁପାତରେ ଆମେ ଏ ଅଞ୍ଚଳର ଆଦିବାସୀ ବର୍ଗଙ୍କର ତଥା ଏ ଅଞ୍ଚଳର ଅଭାବ ସୁବିଧା ଶିକ୍ଷା ସ୍ୱାସ୍ଥ୍ୟ କି ଅନ୍ୟାନ୍ୟ ଚାଷୀଙ୍କର ଉପକରଣ ଇତ୍ୟାଦି ବିଷୟ ନେଇକିନା ଆମେ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଉକ୍ତ ଅଫିସର ମାନଙ୍କୁ ଆମେ ସେଥିପାଇଁ ଅନୁରୋଧ କରିଛୁ। ମୋ ନାଁ ହେଉଛି ମଣିରାମ ଗନ, ବର୍ତ୍ତମାନ ରାୟଗଡ଼ ଗଣମାନ ବିକାଶ ମଣ୍ଡଳ ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଯୋଉ ଜାତିସଂଘର ନିର୍ଦ୍ଦେଶ କ୍ରମେ ସମଗ୍ର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯୋଉ ବିଶ୍ୱ ଆଦିବାସୀ ଦିବସ ପାଳନ ହଉଛି, ଏ ବର୍ଷର ଆମର ଯୋଉ ଭାରତୀୟ କେବିକେଏସ୍ ସେଣ୍ଟ୍ରାଲ ଥିମ୍ ଅନୁସାରେ ଯଦି ପର୍ଯ୍ୟାବରଣ ସୁରକ୍ଷା ଆଉ ପରିବେଶ ସୁରକ୍ଷା ଏବଂ ଗ୍ରାମ ସଭା ପାଇଁ ସମଗ୍ର ଆଦିବାସୀକୁ ଗୋଟେ ଗୁରୁତ୍ୱ ଦେଇକି ଆଜି ବାର୍ତ୍ତା ଦେବା ପାଇଁ ମୁଖ୍ୟ ଜିନିଷଟା ରହିଛି ଏବଂ ଏଇ ଆଜି ଯୋଉ ଜନସମାଗମ ମାଧ୍ୟମରେ ଆମ ଅଞ୍ଚଳର ସମସ୍ୟା ଓଡ଼ିଶାର ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲାପାଳଙ୍କୁ ସ୍ଥାନୀୟ ବିଡ଼ିଓଙ୍କ ମାଧ୍ୟମରେ ମେମୋରାଣ୍ଡମ ଦିଆହେଇଛି, ଯୋଉଠିକି 13 ଦଫା ଦାବି ଅଛି। ତାହେଲେ ତାହାରେ ମୁଖ୍ୟ ବର୍ତ୍ତମାନ ଯୋଉ ସରକାର ଜମିରେ ଜବରଦଖଲ ଉଚ୍ଛେଦ ପାଇଁ ଯୋଉଟା ନିର୍ଦ୍ଦେଶ ଦେଇଛି, ଏଇଟା ପ୍ରବଳ ଭାବରେ ବିରୋଧ କରାହଉଛି ଆଦିବାସୀଙ୍କ ମାଧ୍ୟମରେ। କାହିଁକି ନା ଦୀର୍ଘ ଦିନ ହେଲା ଅନ୍ୟାନ୍ୟ ସବୁ ଅଞ୍ଚଳରେ ଭୂବନ୍ଦୋବସ୍ତ ହେଇଥିଲେ ମଧ୍ୟ ରାୟଗଡ଼ ଅଞ୍ଚଳରେ ହେଇପାରି ନାହିଁ, ଯୋଉଟା କି ଚାଷ ଜମି କି ଘରଡିହ ପାଇଁ ମଧ୍ୟ ନେଇକି ଲୋକଙ୍କର ଅସୁବିଧା।